ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଘରୋଇ ହସ୍ପିଟାଲଠାରୁ କମ୍ ଖର୍ଚ୍ଚରେ ମିଳିବ ଇକ୍ମୋ ଚିକିତ୍ସା। ଇକ୍ମୋ ଚିକିତ୍ସା ଲାଗି ରୋଗୀଙ୍କୁ ଆଉ ଯିବାକୁ ପଡ଼ିବନି ହାଇଦ୍ରାବାଦ, ଚେନ୍ନାଇ କି କୋଲକାତା। ହାତ ପାହାନ୍ତାରେ ମିଳିବ ସୁବିଧା। ପୁଣି ଏମ୍ସ ଭଳି ସରକାରୀ ହସ୍ପିଟାଲରେ କମ୍ ଅର୍ଥରେ ଇକ୍ମୋ ଚିକିତ୍ସା ପାଇବେ ରୋଗୀ, କାରଣ ଭୁବନେଶ୍ୱର ଏମ୍ସରେ ଉଦ୍ଘାଟିତ ହୋଇଛି ଇକ୍ମୋ ମେସିନ୍, ଯାହାକି କୋଭିଡ୍ ଓ ପୋଷ୍ଟ କୋଭିଡ୍ରେ ଗୁରୁତର ହେଉଥିବା ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ବେଶ୍ ସହାୟକ ହେବ। ଭୁବନେଶ୍ୱର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସର ନବମ ପ୍ରତିଷ୍ଠା ଦିବସ ଅବସରରେ ଇକ୍ମୋ ଉଦ୍ଘାଟନ କରିଛନ୍ତି ନିର୍ଦ୍ଦେଶିକା ବି ଗୀତାଞ୍ଜଳି। 7 ଦିନ ଭିତରେ କାର୍ଯ୍ୟକ୍ଷମ ହେବ ଇକ୍ମୋ ମେସିନ୍। ଇକ୍ମୋ ଆବଶ୍ୟକ କରୁଥିବା ରୋଗୀଙ୍କୁ ଚିହ୍ନଟ କରି ଚିକିତ୍ସା ଯୋଗାଇ ଦିଆଯିବ। ରୋଗୀଙ୍କୁ ଚିହ୍ନଟ କରିବା ପାଇଁ ମେଡିକାଲ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ମେସିନ୍ ପରିଚାଳନା ପାଇଁ କର୍ମଚାରୀଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ଏହାସହ ଆଉ ଏକ ଇକ୍ମୋ ମେସିନ୍ ଅଣାଯିବା ପାଇଁ ଅର୍ଡର ହୋଇଯାଇଛି ଓ ତାହା ଖୁବ୍ ଶୀଘ୍ର ଆସିବ। Today is a very happy day. It's our 9th foundation day. There are certain patients for whom ECMO is essential, and it is a very small percentage of patients it will help. They will be put on the ECMO machine. ECMO machine ro chahida apan janchanti ame first public hospital Odisha re joda ECMO anichu aa eha arambha ba dwara Odisha ro bahut loko yara labhavan hebe madam koichanti 7 din maybe 7 to 10 days bitare ECMO service arambha hoi jaut। ତେବେ ରାଜ୍ୟ ସରକାର ଇକ୍ମୋ ମେସିନ୍ ଆଣିବେ ବୋଲି କହିଥିଲେ ବି ଏପର୍ଯ୍ୟନ୍ତ ନା ଏସ୍ସିବି ବଡ଼ ମେଡିକାଲ ନା କ୍ୟାପିଟାଲ ହସ୍ପିଟାଲକୁ ଏହା ଆସିଛି। ଶୁଣନ୍ତୁ ପୂର୍ବରୁ ଇକ୍ମୋ ନେଇ କ'ଣ କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଇକ୍ମୋ ଅଲରେଡି ଓଏସ୍ଏମ୍ସିଏଲ୍ ଆମର 6ଟା କରିବା ପାଇଁ ଟେଣ୍ଡର କରିସାରିଛି। ଟେଣ୍ଡର ପ୍ରକ୍ରିୟା ସରିବା ପରେ ତାହା ଆସିବ, କିନ୍ତୁ ତା ଆଗରୁ କ୍ୟାପିଟାଲ ହସ୍ପିଟାଲରେ CSR ଫଣ୍ଡରୁ ଗୋଟିଏ ଇକ୍ମୋ ମେସିନ୍ ଆଣିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଏହା ମଧ୍ୟ ଖୁବ୍ ଶୀଘ୍ର ଅଣାଯିବ। ଏବେ ବି ଅନେକ ରୋଗୀ ଇକ୍ମୋ ଚିକିତ୍ସା ପାଇନପାରି ହନ୍ତସନ୍ତ ହେଉଛନ୍ତି। ଏଇ ଯେମିତି ଭଦ୍ରକର 48 ବର୍ଷୀୟ ମୃତ୍ୟୁଞ୍ଜୟ ପାତ୍ର କରୋନାରେ ଆକ୍ରାନ୍ତ ହୋଇ 26 ଦିନ ହେବ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଇକ୍ମୋ ଚିକିତ୍ସାର ଆବଶ୍ୟକତା ଥିବାରୁ ପରିବାର ଲୋକେ ଏ ଭିତରେ ବିଭିନ୍ନ ହସ୍ପିଟାଲ ବୁଲି ବୁଲି ନୟାନ୍ତ ହେଲେଣି। ଗଭର୍ଣ୍ଣମେଣ୍ଟର ତ ଇକ୍ମୋ ଚିକିତ୍ସା ପାଇଁ କୌଣସି ସୁବିଧା ନାହିଁ। ମେସିନ୍ ଥିଲେ ଅପରେଟର ନାହାନ୍ତି, ଅପରେଟର ତ ଯେଉଁଠି ଅଛନ୍ତି ମେସିନ୍ ନାହାନ୍ତି, ତେଣୁ ସାଧାରଣ ଲୋକଙ୍କ ଅବସ୍ଥା କ'ଣ କହିବା। ଜନସାଧାରଣଙ୍କୁ ଅନୁରୋଧ, କିଛି ମାତ୍ରାରେ ଆର୍ଥିକ ସାହାଯ୍ୟ କଲେ ତ କହୁଛନ୍ତି 50 ଲକ୍ଷରୁ 1 କୋଟି ଟଙ୍କା ଭିତରେ ଖର୍ଚ୍ଚ ହେବ, ତେଣୁ ଏତେ ପଇସା ଆମେ କେଉଁଠୁ ଆଣିବୁ। ତେଣୁ ମୋ ସିନ୍ଦୁରକୁ ବଞ୍ଚାଇବା ପାଇଁ, ସ୍ୱାମୀକି ରକ୍ଷା କରିବା ପାଇଁ ମୁଁ ଜନସାଧାରଣଙ୍କ ପାଖରେ ଅନୁରୋଧ କରୁଛି, କିଛି ମାତ୍ରାରେ ସାହାଯ୍ୟ କଲେ ମୋ ସ୍ୱାମୀଙ୍କର ଜୀବନ ରକ୍ଷା ହେବ। ପୂର୍ବରୁ ସାଧାରଣ ଭାବେ ଇକ୍ମୋ ମେସିନ୍ ବିଷୟରେ କେହି ଜାଣିନଥିବା ବେଳେ କୋଭିଡ୍ର ଦ୍ୱିତୀୟ ଲହରରେ ଅନେକ ରୋଗୀଙ୍କୁ ଏହି ପ୍ରାଣ ରକ୍ଷାକାରୀ ମେସିନ୍ର ଆବଶ୍ୟକତା ପଡ଼ିଥିଲା। ସେ ବ୍ରହ୍ମପୁରର ଅମୃତି ହୁଅନ୍ତୁ କି ଭଦ୍ରକର ଅଭିଷେକ, ଉଭୟ ଗୁରୁତର କୋଭିଡ୍ ରୋଗୀଙ୍କୁ ଇକ୍ମୋ ଚିକିତ୍ସା ପାଇଁ ଅନ୍ୟ ରାଜ୍ୟକୁ ଏୟାରଲିଫ୍ଟ କରାଯାଇଥିଲା, କିନ୍ତୁ ସଠିକ୍ ସମୟରେ ଇକ୍ମୋ ଚିକିତ୍ସା ନ ମିଳିବାରୁ ଭିଜିଲାନ୍ସ ନିର୍ଦ୍ଦେଶକ ADG ଦେବାଶିଷ ପାଣିଗ୍ରାହୀଙ୍କ ଜୀବନ ବଞ୍ଚାଇ ପାରିଲେନି ଡାକ୍ତର ଟିମ୍। ତେଣୁ ଠିକ୍ ସମୟରେ ଇକ୍ମୋ ଚିକିତ୍ସା ମିଳିଲେ ହିଁ ରୋଗୀଙ୍କୁ ବଞ୍ଚାଯାଇପାରିବ ବୋଲି ସରକାର କହିଥିଲେ ରାଜ୍ୟକୁ 11ଟି ଇକ୍ମୋ ମେସିନ୍ ଆଣିବେ। ଏହା ଭିତରେ ଗୋଟିଏ ବି ମେସିନ୍ ଆସିପାରିନଥିବା ବେଳେ କେବଳ ଟେଣ୍ଡର ପ୍ରକ୍ରିୟାରେ ହିଁ ସୀମିତ ରହିଛି ରାଜ୍ୟର ଇକ୍ମୋ ଚିକିତ୍ସା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ସନ୍ତୋଷ ଜେନା ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।